ପାର୍ବଣର ଋତୁ ଆରମ୍ଭ ହୋଇସାରିଛି। ତ ଗାଁରୁ ସହର ପର୍ଯ୍ୟନ୍ତ ଏବେ ସବୁଆଡ଼େ ଚଳଚଞ୍ଚଳ। ତ ଆମ ଗାଁ ବା ଏଥିରୁ କେମିତି ବାଦ ପଡ଼ିଯିବ? ଆମ ଗାଁରେ ମଧ୍ୟ ଗଣେଶ ପୂଜା ପାଇଁ ସବୁ କ୍ଲବ୍ ତରଫରୁ ବହୁତ ସୁନ୍ଦର ସୁନ୍ଦର ତୋରଣମାନ ସବୁ ସଜା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ, welcome କରୁଛି ମୋର ଆଉ ଏକ ଭ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ମା ପୁଅ ଆମେ ଏଠି ପୁରା ରେଡ଼ି ହେଇଯାଇଛୁ ବୁଲିବା ପାଇଁକି। ତ ଆମେ ଚାଲୁ ଏବେ ଆମ ଗାଁରେ ଥିବା ପ୍ରତି କ୍ଲବ୍ ବୁଲିକି ଦେଖିବା ପାଇଁକି। ଆଉ ଇଏ ହେଉଛନ୍ତି ଆମ ଗାଡ଼ଗଣର ମହାଦେବ ୟୁଥ୍ କ୍ଲବ୍। ବହୁତ ସୁନ୍ଦର ଦେଖାଯାଉଛନ୍ତି ନା ଠାକୁର? ଜେମ୍ସ ଚକୋଲେଟ୍ରେ ହେଇଛନ୍ତି। ସୁନ୍ଦର ତ ଦେଖାଯିବେ, ମୋତେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋ ପୁଅକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋ ପୁଅ କହୁଛି, "ମାମା, ଗେଟ୍ରେ କ'ଣ ପାଇଁ ତାଲା ପଡ଼ିଛି? ଠାକୁରଙ୍କ ପାଖକୁ ଯିବା ପାଇଁ କି ଖୋଲନ୍ତିନି? ମୁଁ ଯାଇକି ମୂଷା ଦେହରୁ ଟିକେ ଚକୋଲେଟ୍ ନେଇ ଆସନ୍ତି।" ତ ମୁଁ କହିଲି, ତୋରି ଭଳିଆ ଛୁଆମାନେ ସବୁକୁ ଭିତରେ ପଶି ଚକୋଲେଟ୍ ଖାଇଦେବେ ବୋଲି ତାଲା ପଡ଼ିଛି। ତ ସେଠି ବୁଲି ସାରିକି ଆମେ ଚାଲୁ ଆଉ ସବୁ କ୍ଲବ୍ ବୁଲିବା ପାଇଁ। ତ ସେଠି ଦେଖିଲା ବେଳକୁ ବହୁତ ସାରା ଭଜନ କୀର୍ତ୍ତନ ମଧ୍ୟ ଚାଲିଥାଏ। ତ ସବୁ ପ୍ରତ୍ୟେକ କ୍ଲବ୍ ବୁଲି ଆମେ ଦେଖିଲୁ। ସବୁଠି ବହୁତ ସୁନ୍ଦର ସୁନ୍ଦର ଠାକୁର ହେଇଛନ୍ତି ଆଉ ସଜାସଜି ମଧ୍ୟ ବହୁତ ବଢ଼ିଆ ହେଇଛନ୍ତି। ଆଉ ତାପରେ ଚାଲିଲୁ ମେଳା ବୁଲିବାକୁ। ମେଳାରେ ଛୁଆମାନଙ୍କ ଖେଳନା ପଡ଼ିଛି। ଆଉ ସେଠି ମେଳା ପାଖରେ ମଧ୍ୟ କ୍ଲବରେ ଠାକୁର ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ମହାରାଷ୍ଟ୍ର ଷ୍ଟାଇଲର। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ବୁଲି ସାରିକି ଆମେ ଚାଲିଲୁ କିଛି କିଣାକିଣି କରିବା ପାଇଁକି। ତ ଏତେ ସାରା ଦୋକାନ ବଜାର ପଡ଼ିଛି, ମୋତେ ତ ଦେଖି ବହୁତ ଖୁସି ଲାଗିଲା। ବହୁତ ଲୋକ ମଧ୍ୟ ଭିଡ଼ ଅଛନ୍ତି। ତ ମୁଁ କିଛି ଚାଲିଲି ମୋ ପାଇଁ କିଣାକିଣି କରିବା ପାଇଁ। ଆସିଛି ଯେତେବେଳେ, କିଣାକିଣି ନ କରିବି? ତ କିଛି କିଣାକିଣି ମୋ ପାଇଁ କରିଦେଲି। ଆଉ ତାପରେ ଭୋକ ଲାଗିଲା, ଚାଲିଲୁ ଖାଇବା ପାଇଁକି। ତ ଗରମ ଗରମ ଠୁଙ୍କା ପୁରୀ ଦେଖି ମୋତେ ତ ବହୁତ ଇଚ୍ଛା ହେଲା ଖାଇବା ପାଇଁକି। ଆଉ ସ୍ୱାମୀକି କହିଲି, ମୋ ପାଇଁ ଗୋଟେ ଠୁଙ୍କା ପୁରୀ ମଗେଇ ଦିଅ। ତ ସେ ଫଟାଫଟ ଯାଇକି ଅର୍ଡ଼ର କରିଦେଲେ ଆଉ ମୋ ପାଖକୁ ଫଟାଫଟ ପଳେଇ ଆସିଲା ଗରମ ଗରମ ଠୁଙ୍କା ପୁରୀ। ଆଉ ମୁଁ ଖାଇଲି, ବହୁତ ଟେଷ୍ଟ ହେଇଥିଲା। ତ ମା ପୁଅ ଆମେ ଏଠି ଖାଇ ଦେଇକି ଖାଇବାର ମଜା ନେଇଗଲୁ ଆଉ ତାପରେ ଘରକୁ ଚାଲିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।